ସକାଳୁ ସକାଳୁ ଉଠିକି ମୁଁ ଚାହା ବନେଇବାରେ ବ୍ୟସ୍ତ ହେଇଯାଇଛି। ଚାହାଟାକୁ ମୁଁ ଫେଣ୍ଟେଇ ଦେଉଛି, ମାନେ ତା ଦେହରେ ଅଦା ମଦା ପକେଇ ଦେଇଛି ତ, ସେଥିପାଇଁ ଟିକେ ଭଲସେ ଫୁଟିଯିବ ବୋଲି ସେଥିପାଇଁ ଫେଣ୍ଟେଇ ଦେଲି। କାଲି ଯୋଉ ବ୍ଲାଉଜଟା କରିଥିଲି, ଏଇଟା ତାର କମ୍ପ୍ଲିଟ୍। ଏଇଟା ମଝିରେ ରହିଛି, ଏଠି ଗୋଟେ ମୟୂର ଭଳିଆ ହେଇଛି, ଏମ୍ବ୍ରଏଡରୀର କାମ ହେଇଛି। ଶାଢ଼ୀଟା ତ ଭଲ ଲାଗୁଥିଲା। ତାପରେ ଏଇଟା ପିଠି ପଟଟା, ମାନେ ଏଇଟା ଫ୍ରଣ୍ଟ ପଟ, ପୁରା ପ୍ଲେନ୍, ସେମିତି କିଛି ଡିଜାଇନ୍ ନଥିଲା। ମୁଁ ବି କହିଥିଲି ଭିଡ଼ିଓରେ କାଲି। ଆଇରନ୍ ଦେଇଦେଲେ, ଆଇରନ୍ ଦିଆ ହେଇନି, ଆଇରନ୍ ଦେଇଦେଲେ, ଆଇରନ୍ କରିସାରିଲା ପରେ ପୁରା କମ୍ପ୍ଲିଟ୍ ଭଲ ଲାଗିବ, ଭଲ ଦେଖାଯିବ, ଲୁକ୍ଟା ଆସିବ ତାର। ଚାହା ଢାଳୁଛି ଏଠି ମୁଁ ଚାହା, ଗରମ ଗରମ ଚାହା ତ। ସକାଳୁ ଉଠିକି ଆଗେ ଯିଏ ଯାହା କରୁ ନ କରୁ, କିନ୍ତୁ ମୁଁ ଚାହା ପିଇବାରେ ବ୍ୟସ୍ତ। ଆଉ ଚାହାଟା ବି ବହୁତ ବଢ଼ିଆ ହେଇଥିଲା। ମୁଁ ଆଗରୁ କେବେ ବି ଚାହା ହିଁ ପିଉନଥିଲି, ଏମିତି ଅଭ୍ୟାସ ହେଇଗଲା ଥରେ ଥରେ। ମୁଁ ଚାହା ହିଁ ଏବେ ଡେଲି ସକାଳୁ ଉଠିକି ଚାହା ନ ପିଇଲା ବେଳକୁ ଭଲ ଲାଗୁନି ମୋତେ। ଆକୁ ଟିକେ ଥଣ୍ଡା ହେଇଯାଇଛି ଆଉ ଜ୍ୱର ବି ଟିକେ ଟିକେ ଆସିଥିଲା, ଭଲ ଲାଗୁନି, ସେଥିପାଇଁ ସେ ଶୋଇଛି, ଉଠୁ ବି ନାହିଁ। ଆଉ ତାର ଆଜି ସ୍କୁଲ ବି ଛୁଟି ଅଛି ଆଉ କାଲିକି ବି ଛୁଟି ଅଛି। ଏବେ 2 ଦିନ ସେ କଚାଡ଼ ଖାଇକି ପୁରା ନିଦରେ ଶୋଇବ। ଏଇଟା ଦ୍ୱିପହର ପାଇଁ ଖାଇବା ବନଉଛି, ଲଞ୍ଚ ବନଉଛି। ଏଇଟା ଡାଲି ବନଉଛି, ଏଇଟା ଦ୍ୱିପହରର ଖାଇବା ବନଉଛି, ଲଞ୍ଚ ବନଉଛି। ଏଇଟା ଆପଣମାନେ ଦେଖିକି ଭାବୁଥିବେ ଯେ ଏତେ କମ୍ ଡାଲି କାହିଁକି ନା? କମ୍ ଡାଲିଟା ହେଉଛି ଜଣଙ୍କ ପାଇଁ ହେଇଛି। ଏଇଟା ହେଉଛି କଲରା କୁନ୍ଦୁରି ଚଟୁଣି ଆଉ ବଡ଼ିଚୁରା ଆଉ ଉଲକୋବି ଆଳୁ ଭଜା। ମୁଁ ପଖାଳ ଖାଇବି, ମୋତେ ପଖାଳ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ପଖାଳ ଖାଇବି। ମୋତେ ଆଉ ଭଲ ଲାଗୁନି ସେ ଡାଲି ଫାଲି ଦେଇକି ଭାତ ଖାଇବା ପାଇଁ। ସେଥିପାଇଁ ତାର ଭାତ, ତା ବାବାର ବି ମୁଁ ଭାତ ବି ରାନ୍ଧିଛି। ଆଉ ତା ବାବା ଆଉ ସିଏ ଭାତ ଖାଇବେ, କିନ୍ତୁ ମୁଁ ପଖାଳ ଖାଇଦେଲି। ଆଉ ମାନେ ସେ ମୋବାଇଲ ଦେଖିବ ବୋଲି କେମିତିକା ପେତାରକ ମୋ ପାଖରେ ବସିକି ରହିଛି। ମାନେ ସେ କେତେବେଳେ ମୁଁ ମୋବାଇଲ ଚଲେଇବି, ମୋବାଇଲଟା ଅନ୍ କରିବି, ମୋବାଇଲ ଭିଡ଼ିଓ ଦେଖିଲେ ସିଏ ଦେଖିବ ମୋ ସାଙ୍ଗରେ ବସିକି। ତା ବାବା ହେଲା ବେଳେ ଆଇସ୍କ୍ରିମ୍ ଆଣିଥିଲେ, କହିଥିଲା ତାକୁ ଥଣ୍ଡା ହେଇଛି, ତଥାପି ସେ ଆଇସ୍କ୍ରିମ୍ ଖାଇବା ପାଇଁ ପଛଉ ନାହିଁ। ଆଇସ୍କ୍ରିମ୍ଟା ବି ଆଉ ବହୁତ ବଢ଼ିଆ ଲାଗୁଥିଲା ଆଉ ଫ୍ଲେଭର ବହୁତ ବଢ଼ିଆ। ଦେଖନ୍ତୁ ସେ କ'ଣ ଗୀତ ଗାଉଛି। ତିନି ଭାଇ ରାଜା ଟି ମେଲୋଡି ପପୁ ସାହୁ ଟିଉ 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 ଟିଉ। କେମିତି ଗୀତ ଗାଉଥିଲା। ମୁଁ କାହିଁକି ତା ଗୀତ ଶୁଣିକି ମୁଣ୍ଡ ଖରାପ କରିବି? ଆପଣମାନେ ବି ସେ ଟିକେ ଗୀତ ଶୁଣିକି ମୁଣ୍ଡ ଖରାପ କରନ୍ତୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ଶୁଣେଇଦେଲି। ଏଠି କୁଳି ଆଚାର କରିବି ବୋଲି ମୁଁ ଶୁଖେଇଥିଲି ବହୁତ ଦିନରୁ ଲୁଣ ପାଣିରେ ଦେଇକି। ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି ତା ଶୁଖିବାଟା। ଏତିକି ଶୁଖିଲେ ହିଁ କୁଳି ଆଚାରଟା କଲେ ଭଲ ଲାଗିବ। କୁଳିଟାକୁ ଟିକେ ଏମିତିକା ଫଟେଇ ଦେଉଛି ଆଉ ତାପରେ ଜିରା ଆଉ ଶୁଖିଲା ଲଙ୍କା। ବେଶୀ କିଛି ସେମିତି ମୋ ପାଖରେ ମସଲା ନାହିଁ, ଯେତିକି ଅଛି ସେତିକିରେ ମୁଁ ବନେଇଦେବି। ଆଉ ବନେଇଲେ ହିଁ, କୁଳି ଆଚାର ଯେମିତି ବନେଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଗୁଡ଼ଟାକୁ, ମାନେ ଗୁଡ଼ଟାକୁ ଏମିତିକା ପାଗ ଧରିକିନା ତାକୁ ବନେଇଦେବି। ଆଉ ଏଇଠି ଟିକେ ସୋରିଷ ତେଲ ପକେଇକି ତା ଫ୍ଲେଭରଟା ଆସିବ। ଆଉ ଟିକେ ଲଙ୍କା ଗୁଣ୍ଡ ଆଉ କଳା ଜିରା ଟିକେ ପକେଇଦେଲେ ଭଲ ଲାଗିବ, ଫ୍ଲେଭର ଆସିବ ଆଉ କଲର୍ ବି ମଧ୍ୟ ଦେଖାଯିବ। ସେଥିପାଇଁ ମୁଁ କୁଳି ଆଚାର ବନେଇବାରେ ଲାଗି ପଡ଼ିଛି। କିନ୍ତୁ ଆଗରୁ ମୁଁ କେବେ ବି କୁଳି ଆଚାର ବନେଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ କୁଳି ଆଚାର ବନେଇବା। ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଖାଇକି କହିବି କେମିତିକା ଲାଗୁଛି। ଏଠି ମୁଁ ଲଙ୍କା ପକେଇ ଦେଇଛି ଆଉ ଏପଟେ କୁଳି ପକେଇ ଦେଇଛି। କୁଳି ଗୁଡ଼ାକ ଛୋଟ କରେଇଟା, କିନ୍ତୁ କୁଳି ଗୁଡ଼ାକ ବହୁତ ହେଇଯାଇଛି। ତାକୁ ଘାଣ୍ଟିବା ପାଇଁ ହବ, ମାନେ ମୁଁ ଜାଣିପାରିଲିନି। ଆଉ ସେଥିପାଇଁ ଏଇ ଛୋଟ କରେଇଟାରେ ମୁଁ କହିଲି ହେଇଯିବ ବୋଧେ। ଆଉ ଦେଖନ୍ତୁ କେତିକି ଉଞ୍ଚାରେ ମାନେ ଅଛି, ମୁଁ ତାକୁ ଘାଣ୍ଟି ଘାଣ୍ଟି କରିଦେବି ଆଉ